ମୁଁ ଆପଣଙ୍କ ଧବଳେଶ୍ୱର ଗାଁ ଡଙ୍ଗା ମୁଁ ଏବେ ଚାଲିଲି ମୋ ସାଙ୍ଗ ପାଖକୁ। ତା ନାଁ ହେଉଛି ବିକ୍ରମ। ଆପଣମାନେ ତାକୁ ଦେଖିବେ। ତ 22 ଦିନ ହେଇଗଲାଣି ଆମେ ମିଟ୍ କରିନୁ, କାରଣ ମୁଁ ଥିଲି ଧବଳେଶ୍ୱରରେ, ଗାଁରେ ଥିଲି ମୁଁ। ତ ମୁଁ ତା ପାଇଁ ଆଣିଛି ଗୋଟେ ମିଠା ବିସ୍କିଟ୍, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ଏବେ ଏଇଟା। ଆଉ ତାକୁ ନେଇକି ଯିବି, ତାକୁ ଦେବି, ତାର ରିଆକ୍ସନ୍ ଦେଖିବା କେମିତି କ'ଣ, କାରଣ ତା ପାଇଁ ଏଇଟା ପୁରା ସରପ୍ରାଇଜିଂ। କାରଣ ସିଏ ନା ମାଗିଛି ନା ମୋତେ ମଗେଇଥିଲା। ଆଉ ତ ମୁଁ ସେଟା ମୋ ତରଫରୁ ତା ପାଇଁ ଆଣିଛି। ଦେଖାଯାଉ କେମିତି ଲାଗୁଛି, କାରଣ ସିଏ ପୁରା ଖାଉଟିଆ ପିଲାଟା, ତାକୁ ବହୁତ ବଢ଼ିଆ ଲାଗେ, ବହୁତ ଫୁଡ଼ି ପିଲାଟା। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ତ ମୁଁ ଜାଣିନି ତା ରୁମ୍ ଗଲା ପରେ କ'ଣ ହେବ କ'ଣ ନାହିଁ, ଆମେ କୁଆଡ଼େ ଯିବୁ, ପ୍ଲାନ୍ କ'ଣ ହେବ। ଆମର ସବୁବେଳେ ଅନଏକ୍ସପେକ୍ଟେଡ଼୍ ଥାଏ, ଅନପ୍ଲାନ୍ ଥାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ତା ପୂର୍ବରୁ ମୁଁ ମୋର ଦେଖେଇବି ମୋର ଚିତା, ମୋ ଏନଫିଲ୍ଡ କେମିତି ଅଛି, ତାକୁ କେମିତି ବାହାର କରିକି ନେଇକି ଯାଉଛି। ତାପରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣ ଦେଖନ୍ତୁ, ଆଉ ମୋ ସହିତ ବାନ୍ଧି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା। ତ ଇଏଟା ହେଉଛି ଆମର ପାର୍କିଂ ଏରିଆଟା, ଯେଉଁଠିକି ଆମର ସବୁ ବାଇକ୍ ସବୁ ରଖା ହୁଏ। ଆଉ ଚାଲନ୍ତୁ ଦେଖିବା ମୋ ବାଇକ୍ଟି କେଉଁଠି ଥୁଆ ହେଇଛି। ବାସ୍ ବାସ୍, ଏଇଟା ହେଉଛି ମୋ ବାଇକ୍, ଯେଉଁଟା ପୁରା କମ୍ପ୍ଲିଟଲି ଘୋଡ଼ା ହେଇଯାଇଛି। ଆଉ କେତେ ଦେଖନ୍ତୁ ଧୂଳି, 22 ଦିନରେ ମାତ୍ର ଏତେ ଧୂଳି ହେଇଯାଇଛି। କାରଣ ବାଙ୍ଗାଲୋରର ଧୂଳିର ଚମକ ଏଇଟା। ତ ଚାଲନ୍ତୁ ଟିକେ ତାକୁ କାଢ଼ିଦେବା, ଅନରାପ୍ କରିଦେବା। ତ ଦେଖିଲେ ଏବେ ମୋ ବାଇକ୍ଟି ଏମିତି ସୁନ୍ଦର ଚକଚକ୍ କରିକି ମୁଁ ରଖିକି ଯାଇଥିଲି। ଆଉ ଷ୍ଟିଲ୍ ଟିକେ ଟିକେ ଧୂଳି ଅଛି, ବଟ୍ ଦ୍ୟାଟ୍ସ ମ୍ୟାନେଜେବଲ୍। ତ ଯିବା, ବାଇକ୍ ନେଇକି ଯିବା। କୁଆଡ଼େ ଯିବା, ଆମର ସେ ବିକ୍ରମ ରୁମ୍କୁ ଯିବା ଟିକେ। ଆଉ ଚାଲନ୍ତୁ ଗାଡ଼ିଟା ବାହାର କରିଦେବା। ତ ଗାଡ଼ି ମୋର ବାହାରି ହେଇଛି। ତ ଏଇଟା ହେଉଛି ମୋ ବିଲ୍ଡିଂ ସାମ୍ନା। ତ ଏବେ ବର୍ଷା ଟିକେ ଝିପଝିପ୍ ହେଉଛି, ବଟ୍ ଆମର ତ କିଛି ନାହିଁ, ଆମେ ତ ଯିବୁ ଯାହା ହେଲେ ବି। ଆଉ କ'ଣ କରିବା। ଆଉ ଏବେ ଆସି ପହଞ୍ଚିଗଲି ମୁଁ ବିକ୍ରମ ବିଲ୍ଡିଂ ପାଖରେ। ତ ଏଇଟା ଏଠି ସେ ରହୁଛି, ତା'ର ରୁମ୍କୁ ଯିବା ଚାଲନ୍ତୁ। ଆଉ ତା'ର ଲିଫ୍ଟ ଅଛି, ଯେମିତି ମୋର ଲିଫ୍ଟ ଅଛି ତା'ର ଲିଫ୍ଟ ଅଛି। ତ ଲିଫ୍ଟରେ ପଶିବା, ଚାଲ ପଶିକି ଯିବା ତା ରୁମ୍କୁ ଯିବା, ତାକୁ ଟିକେ ସରପ୍ରାଇଜ୍ କରିବା। ଆଉ କ'ଣ, ତ ତା'ର 4th ଫ୍ଲୋର୍, ଆମେ ଯିବା 4th ଫ୍ଲୋର୍କୁ। ପହଞ୍ଚିଲା ପରେ କଥାବାର୍ତ୍ତା। ଏବେ ଖୋଲୁନୁ। ଏ ବ୍ରୋ, ତମେ ଗୋଟେ ଜିନିଷ ଆଣିଛି। ଏ ଭାଇ ମୋର ଯାହା କହ ଭାଇ, ତୋର ଯୋଉ ଷ୍ଟାର୍ଟଟା କରିଥିଲି ବ୍ଲଗର, ତୋର ସେ ଏକ୍ସାଇଟମେଣ୍ଟଟା କାଇଁ? କୋଉ ଷ୍ଟାର୍ଟଟା କରିଥିଲା? ଆମର ଷ୍ଟାର୍ଟ ହବ ବା, ଏ ବର୍ଷା ରାତିରେ କେଳି ହବ, ବର ଗଛ ଉପରୁ ଚଢିଯିବୁ। ବାସ୍ ବାସ୍। ତ କ'ଣ କହୁଛୁ ବିକ୍ରମ, ତୁ ଦେଖିଲୁନି ନା ନାଇଁ କ'ଣ ତା ଦେହରେ ଅଛି? ଦେଖ ସେପଟେ କେହି ଝିଅ ନାହାନ୍ତି, ସିଆଡ଼େ ଆଣିଲେ କ'ଣ ହବ? ଜ୍ୟୋତି ମିଶ୍ର ଆଣିଲୁନି, ଖାଲି ଏଇଟା ଆଣିଲୁ। ଏ ଶଳା, ସମସ୍ତଙ୍କ ସେଇ କୋଶ୍ଚିନ୍ କ'ଣ ବେ? ଜ୍ୟୋତି ମିଶ୍ର ଆଣିଲୁନି। ଜ୍ୟୋତି ମିଶ୍ର ଏଇଟା ଆମର ମାନେ 14ରୁ ଏଇଟା ମୁଁ ନେଇକି ଆସିଛି। ଏଇଟା ବହୁତ ବଢ଼ିଆ ଲାଗେ ତୋତେ, ମିଠା ବିସ୍କିଟ୍ଟା। ଘରେ ଆଗରୁ ସ୍କୁଲରେ ମମି କାଟିକି କରୁଥିଲା ବେଲଣା। ବାସ୍ ବାସ୍। ତତେ କେମିତି ଲାଗିଲା ତତେ ଏଇ ଯୋଉ ସରପ୍ରାଇଜଟା? ଭାଇ ଆଜି ଆଇଛି, ଦେଖାଉନି ଆସିଗଲୁ ଆମେ ବାଙ୍ଗାଲୋରକୁ, ଦୁଇ ଭାଇ। ଆମେ କୁମ୍ଭ ମେଳାରେ ହଜି ଯାଇଥିଲୁ, ଦେଖାଯାଉଛି ସେମ୍ ସେମ୍ ଦେଖାଯାଉଛି। ଓକେ କୁଲ୍। ତ ଆମେ ଡିସାଇଡ୍ କରିବା କ'ଣ କରିବା କ'ଣ ନାହିଁ, ବଟ୍ ସେଇଟା ମୁଁ କଥା ହେଲା ବେଳେ ବ୍ଲଗ୍ଟା କରିବି। କ'ଣ ଖାଇବାକୁ ଦେବେ, କ'ଣ ଲାଇଟ୍ ଫାଇଟ୍ କିଛି ନାହିଁ, କ'ଣ ଅନ୍ଧାର ନା କ'ଣ ନା ତୋର ଇଲେକ୍ଟ୍ରିକ୍ ବିଲ୍ ପଳେଇ ଯାଉଛି, ଅଧିକ ପଶି ଆସୁଛି। କ'ଣ ଅଛି ଖାଲି ଦେଖାଯାଉଛି, ଖାଲି ଖାଲି ଦେଖାଯାଉଛି ଫ୍ରିଜ୍ଟା। ଏଇଟା କ'ଣଟା? ଏନର୍ଜି ଡ୍ରିଙ୍କ୍। ହଁ ଅବଶ୍ୟ ମୋତେ ବି ଗୋଟେ ଏନର୍ଜି ଦରକାର ଟିକେ। ତ ଥ୍ୟାଙ୍କସ୍ ଫର୍ ଦିସ୍ ୱେଲକମ୍ ଡ୍ରିଙ୍କ୍। ବାସ୍ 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 ବାସ୍। ତ କ'ଣ ତୋର କେମିତି ଲାଗି, କେମିତି ତୋର 22 ଦିନ ମୋ ବିନା ତୁ କେମିତି କ'ଣ ଅଫିସ୍ ଗଲୁ? ପଳେଇଥିଲ, ମୁଁ ଅଫିସ ମାତ୍ର 2-3 ଦିନ ଯାଇଛି, ଜମା ଯାଇନି ଅଫିସ ଆସିବା ଦିନଠୁ। ଏ ଶଳା, 2-3 ଦିନ ଯାଇଛି ମୁଁ। ତୋତେ କେମିତି ଲାଗିଲା 22 ଦିନ? ତୋତେ କେମିତି ଲାଗିଲା? 22 ଦିନ ଭଲ ଲାଗିଲା। ଭାଇକୁ ମିସ୍ କରୁଥିଲି। ଆମେ ଗୋଟେ ମିଶିକି କେଳି ଟିକେ ମିସ୍ ହଉଥିଲା। ମୋ ହାତରେ ଆଜି କଟି ଯାଇଛି, ଟିଟାନେସ୍ ନେବାକୁ ପଡିବ ମୋତେ ଲାଗୁଛି। କାହିଁ କ'ଣ କିଏ କାଟିଦେଲା କି? କୁକୁର କାଟିଦେଲା କି? କାଚରେ କଟିଲେ କ'ଣ ଟିଟାନେସ୍ ନେବାକୁ ପଡିବ? ମୁଁ ଜାଣିନି, ଏଇଟା ଦର୍ଶକ ମାନେ କହିବେ, ବଟ୍ ମୋତେ ଲାଗୁଛି ଆମେ ମେଡିକାଲଟା ଯିବାର ଦରକାର। ପଚାରିଦେବା।
ବଟ୍ ଏନିୱେଜ୍ ତ ଆମର ଆଜି କ'ଣ ପ୍ଲାନ୍ କିଛି କରୁଛ କି? ଆମର ଚାଲିଛି ପଞ୍ଜାବ ସହିତ ହାଇଦ୍ରାବାଦ। ଆମେ କାହାକୁ ସପୋର୍ଟ କରିବା? ଯେହେତୁ ଆମେ ସାଉଥରେ ଅଛନ୍ତି ହାଇଦ୍ରାବାଦକୁ ସପୋର୍ଟ କରିବା ନା ଆମେ ପଞ୍ଜାବୀ ଖାଇବା ଭଲ ଲାଗେ ପଞ୍ଜାବକୁ ସପୋର୍ଟ କରିବା? ଅସମ୍, ତୁ ତ ବଢିଆ କଣ୍ଟେଣ୍ଟ ଦଉଛୁ। ବଢିଆ କଣ୍ଟେଣ୍ଟ ମାନେ ଆମେ କାହାକୁ କରିବା? ମୋ ଦି ଜଣ କେହି ଫେଭରେଟ୍ ନୁହନ୍ତି, ବଟ୍ ଫିର୍ ବି କାହାକୁ କରିବା? ଓକେ, ତାହେଲେ ଗୋଟେ କାମ କର, ପ୍ରୀତି ଜିଣ୍ଟାକୁ କରିଦେ। ପ୍ରୀତି ଜିଣ୍ଡାକୁ କରିବା, କାରଣ ବିରଜାରା ମୁଭି ଆମର ଫେମସ୍। ବାସ୍ ବାସ୍। ପ୍ରୀତି ଜିଣ୍ଡାକୁ ତ ମୁଁ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଥିଲି, ଆରମ୍ଭ କରିଥିଲି ଯେ ଆମେ ବିକ୍ରମ ଆଉ ମୋର ନା ନା ମୁଁ ସତରେ ବ୍ଲଗରେ ଆସିବି। ହଁ। ନା ମୋର ଏଡିଟିଂ ହେଇକି ମୋର ନାଇଁ ତୋର କିଛି କଟା ହବନି, ତୁ ସଳ ରହିବୁ। ମୁଁ ଏଇଟା ଭଲ ବାଇଟେ ଦଉଛି କାରଣ ମୋର ଏକ୍ସ ମୋର ଲମ୍ବା କାଟି ଯାଇଛି। ଓକେ, ତ ମୁଁ ଏଇଟା ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଶୁଣି ସାର୍ କ'ଣ କହୁଛି, କେତେ ଗପୁଛୁ ଶୁଣନ୍ତୁ ଆଗ। ତ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଥିଲି ଯେ ମୁଁ ବିକ୍ରମ ମୋର ଆମର କେବେ ବି କିଛି ବି ପ୍ଲାନ୍ ନଥାଏ, ସବୁ କିଛି ଅନଏକ୍ସପେକ୍ଟେଡ ଆଉ ଅନପ୍ଲାନ୍ ଥାଏ। ତ ମୁଁ କହିକି ଆସିଲି ଯେ ତା ରୁମକୁ ଯାଉଛି, ତ କ'ଣ ହେଇପାରେ କିଛି ବି ଜାଣିନୁ ଆମେ। ଭାଇ କାଲି କହୁଥିଲା ଗାଁରେ ଅଛି, ଭାଇ ସକାଳୁ ଫୋନ ରିସିଭ୍ କରୁନି, ସେଇ ଚକ୍କରେ ମୁଁ ହାତ କାଟି ଦେଇଥିଲି। ଏ ଶଳା ଭାଇ ଫୋନ ରିସିଭ୍ କରୁନି, ମୁଁ ହାତ କାଟି ଦେଇଥିଲି। ଏଇଟା ଏକ୍ସଟ୍ରା ହେଇଛି, ଲୋକମାନେ ଆଉ କ'ଣ ଭାବିଦେବେ। ତ ଏନିୱେଜ୍, ତ ଆମର ପ୍ଲାନ୍ କ'ଣ ହଉଛି, କୁଆଡ଼େ ଯିବା ଆମେ? ଚାଲ ଯିବା ବାହାରିଆ। ପୁଣି ସଣ୍ଡେ ଇଭିନିଂ ଅଛି, କ'ଣ କହୁଛୁ? ଚାଲ ପଳେଇବା ବାହାରେ ମାଇଣ୍ଡ ଫ୍ରେଶ୍ କରିଦେବା। ମତେ ଟିକେ ଲାଗୁଛି ମୋର ଗୋଟେ କିଛି ଗୋଟେ ଟି ସାର୍ଟ ଫିସାର୍ଟ କିଣିବା କଥା। କିଣ କାହିଁକିନା ମୁଁ ଏଇ ଲିଗ୍ରୁ ଆଉଟ୍ ଅଫ୍ ଲିଗ୍ ଜଷ୍ଟ ମାନେ ମୁଁ ଏସବୁ ଜିନିଷ କହିବା କଥା ନୁହେଁ ବ୍ଲଗ୍ରେ। ମୁଁ 3 ଦିନ ତଳେ 6,000 ଟଙ୍କାର ସପିଂ ହେଇଯାଇଛି। ମୁଁ ଏବେ ଆଉଟ୍ ଅଫ୍ ବଜେଟ୍, ଆଉଟ୍ ଅଫ୍ ବାଙ୍ଗଲୋର। ମୁଁ ଏଇଖିନା ଆଉଟ୍ ଅଫ୍ ବାଙ୍ଗଲୋର, ମୁଁ ଆଉଟ୍ ଅଫ୍ ଦ ୱାର୍ଲଡ ହେଇକିନା ମାନେ ମୁଁ ଏଇଖିନା ସପିଂ ଦୁନିଆରୁ ବାହାରେ, ଆଉଟ୍ ଅଫ୍ ଦି ସପିଂ ୱାର୍ଲଡ। ଓକେ ଓକେ, ତାହେଲେ ଆମେ କୁଆଡ଼େ ଯିବା? ତ ସପିଂ ମଲ୍ ଯିବା, କୁଆଡ଼େ ତ ଯିବା? ସପିଂ ଯାଇକି ସେଆଡ଼େ ଗଲେ ବୁଲିକି ଆସିବା ହ୍ୱାଇଟ୍ ଫିଲ୍ଡ ଏରିଆରେ। ଆଉ କ'ଣ ହ୍ୱାଇଟ୍ ଫିଲ୍ଡରେ କ'ଣ ବୁଲିକି ଆସିବା? ଆଉ କ'ଣ ବର୍ଷାରେ କୁଆଡ଼େ ଯିବା? ସେଇଟା ବି ଠିକ୍ କଥା, ବର୍ଷାଟା ହଉଛି। ଦେଖ 10 ମାନ ଦେଖେଇ ଦିଅ, ନହେଲେ 10 ମାନ ଭାବୁଛୁ। ଆମର କୋଉଠେ ଭିତରେ ବସିକି ଗୋଟେ ବର୍ଷାଟା ଜଷ୍ଟ କମିଯାଇଛି, ବର୍ଷା ପାଗଟା ଆପଣ ଦେଖିପାରୁଥିବେ, ପାଣି ହେଇଛି, ପୁରା ଭରପୁର ପାଣି ହେଇଛି। ତ କ'ଣ ତ ତୁ କିଛି ଏମିତି ଡିସାଇଡ୍ କର କହ। ବର୍ଷା ଜୋରରେ ଘର ଦ୍ୱାର ସବୁ ଭିଜା ଭିଜା ଲାଗୁଛି, ସନ୍ତୁଳା ନା ମାଳିଆ ଲାଗୁଛି। ପାପ ସବୁ କିଛି ଶୁଭୁନି, ଡ୍ରେସ୍ କିଛି ଶୁଭୁନି। ପାପ ତ ଶୁଖିଲା ଶୁଖିଲା ଲାଗୁଛି ମତେ। ଠିକ୍ ଅଛି, ଶୁଖି ଯାଇଛି, ଫ୍ୟାନ୍ଟା ନହେଲେ ପାପ ଯେ ଭିଜେଇଥିଲା। ଘର ପୋଛା ହେଇଯାଇଛି, ବହୁତ ଖଟଣିଆ ପଡୁଛି। ଗାଇଜ୍ ମାନେ ଆପଣମାନେ ଯଦି ବାଙ୍ଗଲୋର ଆସିବାକୁ ଚାହିଁବେ, ଆପଣ କାମ ଶିଖନ୍ତୁ ଆଗ ସବୁ ଜିନିଷ। ଘର ପୋଛା ଶିଖିବେ, ଖାଇବା ପକେଇ ଶିଖିବେ, ଗାଡି ଚଲା ଶିଖିବେ, ତାପରେ ଆସିକି ସାମ୍ବର ପାଣି ଖାଇବାକୁ ରେଡି ଥିବେ। ନାଇଁ ସାମ୍ବର ପାଣି ତ ପିଇବେନି ନା ଯଦି ରୋଷେଇ କରିପାରିବେ। ହଁ, ରୋଷେଇ କଲେ ବାସ୍ ବାସ୍, ବଟ୍ ତୁ ତ ରୋଷେଇଆ ରଖିଛୁ ନା, ତୁ କାହିଁ ଯଦି କର୍ଣ୍ଣାଟକର ପିଲା କିଏ ଦେଖୁଥିବେ, ସରି, ଆମ ପାଣି ବହୁତ ଭଲ, ଭଲ, ଆମର ପଖାଳ ଭାତ ବି ଭଲ, ସବୁ ଭଲ। ତାହେଲେ କ'ଣ ଏବେ କ'ଣ କିଛି ଡିସାଇଡ୍ ହେଲାଣି? ଗପ ଖାଲି ପେଡ଼ି କ'ଣ କରୁଛୁ? କୁଆଡ଼େ ଯିବା ବାହାର କରିଯିବା? ଲାଷ୍ଟ ଫାଇନାଲ କୁଆଡ଼େ ଯିବା? କୋଉଠି ଯିବା? ଚାଲ ଆମର ଫିନିକ୍ସ ଟିକେ ମାରିବା। ଫିନିକ୍ସ? ଆଉ କ'ଣ ଅଛି? ବର୍ଷା କୁଆଡ଼େ ଯିବା? ବର୍ଷା ଯୁଆଡ଼େ ଭିଜି ଯିବା କୋଉଠି? ତ ଏବେ ହେଇଯାଇଛି ବର୍ଷା, ତ ବର୍ଷା ଛାଡ଼ିଲେ ଆମେ କିଛି ପ୍ଲାନ୍ କରିବୁ। ତ ଏପର୍ଯ୍ୟନ୍ତ ଆମର ପ୍ଲାନ୍ଟା ସ୍ଥଗିତ ହେଇକି ରହିଛି, ମାନେ ହୋଲ୍ଡ ହେଇକି ରହିଛି। କିନ୍ତୁ ଆମେ ଯିବୁ, କାରଣ ଇଏ ବାଙ୍ଗଲୋର ବର୍ଷା 15-20 ମିନିଟ୍ ପରେ ପୁରା ବନ୍ଦ ହେଇଯିବ, ଆକାଶ ପୁରା ଧଳା ହେଇଯିବ। ନା କ'ଣ ଇଏ ଛାଡ଼ିଯିବ ନା କ'ଣ? କ'ଣ ଏ ବାଙ୍ଗଲୋର ବର୍ଷା? କାଲି ଦେଖୁନୁ RCBର ମ୍ୟାଚ୍ କେମିତି ପୁଣି ସେପଟେ ବର୍ଷା ଢାଳୁଛି, ଏପଟେ ତ ବର୍ଷା ହେଇନଥିଲା। ବାସ୍, ସେପଟେ ୟଶବନ୍ତପୁର ଢାଳିଲା ଓରାନ ମଲ୍ ପାଖରେ, ଏପଟେ ଚିନା ସାମନେ ମ୍ୟାଚ୍ ଚାଲିଛି, ସେପଟେ ବର୍ଷା ହଉଛି। କେତେ ଡିଷ୍ଟାନ୍ସ ୟଶବନ୍ତପୁରରୁ ଚିନା ସାମନେ କେତେ ଡିଷ୍ଟାନ୍ସ? ସେଇଆ ମୁଁ ବି ସେଇଆ, ମୁଁ ବା କାଲି ଆସିଲି ଏୟାରପୋର୍ଟରେ ବର୍ଷା ହଉଥିଲା, ତାପରେ ମୁନେକୁଲାରେ ହଉଛି, ସାଇନ୍ସ ଗାର୍ଡେନ ହଉଛି, ୟଶବନ୍ତପୁର ଚିନା ସାମନେ ବହୁତ ଦୂର ଫିରୁଛି। ସେଇଆ ହଉ, ଆମେ ଦେଖିବା ଆପଣଙ୍କ ସହିତ ଆମର ଡେଷ୍ଟିନେସନ୍ ସହିତ ଆମେ କୁଆଡ଼େ ଗଲୁ କୁଆଡ଼େ ନ ଗଲୁ। A few moments later. ବର୍ଷା କୋଉଠି ହଉଛି? ବର୍ଷା ହଉଛି ଏବେ ହେଲା, ହଉନଥିଲା। ଝିପି ଝିପି ହଉଛି, ଯାଇ ହବ। ନାମ ପୁରା ଭିଜିଯିବା। ଗୋଟେ ଅଖାଟା ପକେଇବା କ'ଣ ଦରକାର ଅଛି? ପକେଇଛନ୍ତି ଆଉ। ତୋର ନୂଆ ବାଇକ୍ ଆସିଛି ବା? କାଇଁ କ'ଣ ଗାଡ଼ିର ଟିକେ ନାକୁ କିଛି ସ୍ପେସିଫିକେସନ୍ ଟିକେ କ'ଣ ଟିକେ କ'ଣ BMW?
କ'ଣ ଟିକେ କହ ଟିକେ ତ ଗାଡ଼ି ବିଷୟରେ। ଏଇଟା ତ ନୂଆ କିଣିଲା ଭାଇଙ୍କର ଯାହା ଯେତିକି ଗରିବ ଧନ ଯେତିକି ମୁଁ ସଞ୍ଚୟ କରିଥିଲି ସେତିକି ସବୁ ଗାଡ଼ିରେ ଲଗେଇଲି। ଗୋଟେ ସକ୍ ଥିଲା ଗୋଟେ BMW ଧରିବାର। ମାନେ ପୁଣି ବିନା EMI ରେ କିଣା ହେଇଛି ଏଇଟା ନା? EMI କିଣା ହେଇଛି। ତ ଆପଣ ଏ କେତେ ଟଙ୍କା ଏଇଟା କେତେ ଟଙ୍କା ପଡ଼ିଲା କି? ଗାଡ଼ି ଆଉ କ'ଣ ବ୍ଲଗ୍ରେ ତଥାପି କେତେ କେତେ ପଡ଼ିଛି ଏଇଟା? ବର୍ଷା ପବନ ଲାଗୁଛନ୍ତି। ବାଙ୍ଗଲୋରରେ କେତେ ପଡ଼ିଲା ତୋର ଏଇଟା? ବାଙ୍ଗଲୋରରେ ପଡ଼ିଲା ଏଇଟା ଅନ୍-ରୋଡ୍ ପଡ଼ିଲା 3.5 ଲାખ। 30,000 ଡିସ୍କାଉଣ୍ଟ ଥିଲା ପ୍ୟାନ୍ ଇଣ୍ଡିଆ। ସୋ 3.5 ଲାख ଏରାଉଣ୍ଡ ପଡ଼ିଲା। 3.5 lakhs। ଏଇଟା କ'ଣ କୋଉ ମଡେଲ ଏଇଟା? BMW G3 10R। G3 10R। ଆଉ ଏଇ ଯୋଉ ପୁଣି ହେଲମେଟଟା ଗୋଟେ ପୁରା ଯାଉଛି ଗାଡ଼ିଟା ପୁରା ହେଲମେଟଟା ନୂଆ କିଣିଛୁ ନା? ହେଲମେଟଟା ଏକ୍ସାର ହେଲମେଟ ଦେଖିପାରିବେ। ଓ ହେଲମେଟର ସପିଂ ଥିବେ ସେ ଟିକେ ଜାଣିପାରିବେ। ଓହୋ ମାନେ ମୁଁ ଜାଣିପାରିବିନି ତୁ କହିବାକୁ ଚାହୁଁଛୁ ନା କ'ଣ? ହେଲମେଟର ସପିଂ ତମେ ଟିକେ ନାହ। ଆମେ ଫ୍ରି ବାଲା ଆମକୁ ଯାହା ମିଳିଛି ଏନଫିଲ୍ଡରେ ଆମେ ସେଇଟା ଚଲାଉଛୁ। ତାପରେ କ'ଣ ଆମେ ଫ୍ରି ବାଲା ଆମକୁ ଯାହା ମୋ ପାଖରେ ଥିଲା ଭାଇର ମୁଁ ରଖିଦେଇଥିଲି। ମୁଁ 2 ବର୍ଷ ଚଲେଇକି ଆଉ କ'ଣ ଚଲେଇବି। ତାହେଲେ କ'ଣ କହୁଛୁ? ତାହେଲେ ମୋ ଗାଡ଼ିଟା ତାହେଲେ ଭିତରେ ପୁରେଇଦେବା? ତ ଗାଡ଼ିଟା ଭିତରେ ପୁରା କିନ୍ତୁ କାହା ଗାଡ଼ିରେ ଯିବେ କ'ଣ ବର୍ଷାଟା ବର୍ଷା କମିସାରିଲାଣି ବର୍ଷା କମିସାରିଲାଣି ନାଇଁ ରେ ଭାଇ ଝିପଝିପି ହଉଛି ଟିକେ ଚାହା ଟିକେ ପିଇଦେବା। ଚାହା ପିଅ ତ ଏଇଠି ଯିବା କିନ୍ତୁ ବର୍ଷା ହଉଛି। ବର୍ତ୍ତମାନ ମୋ ଗାଡ଼ିଟା ଟିକେ ପୁରେଇ ଦେଉଛି ତାହେଲେ ତ ଇଏରେ। ନାଇଁ ରେ ବହୁତ ଭିଜି ଯିବା ପୁରା ଭିଜି ଯିବା। ମାନେ ତୁ ଯୋଉ ପୋଷ୍ଟଟା ଦେଇଥିଲୁ ମାନେ ଯୋଉ ଗୋଟେ ବ୍ଲାକ୍ ମୁଭି ନଥିଲା ଲଗତା ହେ ବାରିଶ ହୋନେ ବାଲା ହେ। ଏନିୱେଜ୍ ମୋ ବାଇକ୍ଟା ମୁଁ ପୁରେଇ ଦେଉଛି ହେଲା। ମୋ ବାଇକ୍ଟା ବହୁତ ଓଦା ହେଇସାରିଲାଣି। ଆମେ ଚାଲୁ ବର୍ତ୍ତମାନ ଆକ୍ଚୁଆଲି ଆମେ ଯାଉଛୁ ଆଗରେ ପଚାରେ ଏଠି ଚୁଙ୍ଗୁଡ଼ି ଅଛି ନା ଦେଖିଦେବା ଟିକେ। ଆଉ କ'ଣ वो छोटा चिंगड़ी नहीं छोटा वाला नहीं है तो ये सब बड़ा अच्छे ठीक अच्छे कौन कुछ बड़ा नहीं जा भैया अभी दुकान खुला होगा ना कितना टाइम तक? ठीक है मैं आता हूँ। हमें चालू है चाह पिया आम जाऊे घाटी देव दिस इज व्हाट बैंगलोर मार्केट सब बेले खचाखच भिड़ थाए बट आज जेहेतु वर्षा टी हो बहुत कम अच्छी भिड़ आप देखते आम जाऊँ चाह पिया मुझे जानी से कौटी नहीं जाऊँगी बट देखिए कौन हो चाह पिया जगह कौन केमी चाह मिलूँ पहुँच गलु चाह दुकान देसी कौन है देसी कुल्हड़ चाय तो पहुँच जाइए बर्तमान आम चाह पीबू देखा देख हाँ मोर चाह गोटे कौन नहीं आसलु चाह दिलिया चाह आनल जे चाह और कचोड़ी समोसार जो मजा बट टेस्ट तो कहीं एते टेस्ट आज फिका अच्छी सॉरी आउ काली ऐसे देखिए मैं भी जानी मैं देखो लास्ट टाइम आम ट्राई करथिला से निजर मोर ये पानी चलाउछ तो ठीक अच्छे आम यहाँ पर कौन खाया समोसा कचोड़ी मतलब समोसा खाया समोसा गोटे खाईद तापर आम जा चिंगुड़ी नहीं कि घर को हो गया भैया आम चलू अध केजी मगा अध केजी मगा आधा किलो खाली सोमवार खाइए हाँ खाइद आम आसचु चिंगुड़ी नापी चलू देखिए कौनटा अच्छे देखिए भाई क्या चिंगड़ी का क्या प्राइस है? 510 450 520 450 ये क्यों इतना क्यों ज्यादा ही बड़ा है क्या? तो वही दे दो आधा केजी पड़ी हाँ पैसा दे दो पूरा फुल क्लीन कर दो तो हाँ पूरा फुल क्लीन ना नहीं आधा मतलब इंडोर है सबका ओपन कर तो कोई दिखे दे तुमको
भाई खाली उसका ये सर और पिछवाड़ा जो काटना है, ठीक है, पूछ। ऑलरेडी आउरे लाइटनिंग चिंगुड़ी ऊपर लाइटनिंग আছে तो आमर वर्तमान हो जाइछि काजू पनीर काजू पनीर नो बेटा एटा होची प्रॉन काजू पनीर नो सॉरी प्रॉन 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 हो जाइछि ये भूल से कह देला पनीर बड़ा प्रॉन तरकारी और एठी हमर सलाडटा सलाडटा आमे चलो खाइबा को पुणी देखा हवा नेक्स्ट ब्लॉग रे नुआ कंटेंट